ନିଶ୍ଚିତ ଭାବରେ ମହିଳା ବାଚସ୍ପତି ଯେଉଁଭଳି ଭାବରେ ମୁଁ କାମ କରୁଥିଲି ସେଇଭଳି ଭାବରେ ଆମେ ଆଶା ରଖିଛୁ। ଆମର ଯେ ବାଚସ୍ପତି ହେଇଛନ୍ତି ଶ୍ରୀମତୀ ସୁରମା ପାଢ଼ୀ ନିଶ୍ଚିତ ଭାବରେ ଭଲ କାମ କରିବେ, ନିରପେକ୍ଷ ଭାବରେ କାମ କରିବେ, ନିରପେକ୍ଷ ଭାବରେ ଗୃହକୁ ଚଳେଇବେ ବୋଲି ଆମେ ସମସ୍ତେ ଆଶା କରୁଛୁ। ଆପଣଙ୍କ ସହିତ ବି ଆଗରୁ କାମ କରିଥିଲେ? ହଁ, ମୋ ସହିତ ଆମର ମିଳିତ ସରକାରରେ ଆମ ସହିତ କାମ କରିଥିଲେ। ତାଙ୍କର ବହୁତ ଅଭିଜ୍ଞତା ରହିଛି। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ। ସଶସ୍ତ୍ର ବିରୋଧୀ ଅଛନ୍ତି, ତାଙ୍କୁ ନେଇକି କେମିତି ସେ ତାଙ୍କ ତରିକା କ'ଣ ସେ ପ୍ରସ୍ତୁତ କରିବେ। ଆମେ ତ ଆଶା କରିବୁ ତାଙ୍କଠାରୁ ନିରପେକ୍ଷ ଭାବରେ ସେ ଆମକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବେ, ନିରପେକ୍ଷ ଭାବରେ ଗୃହ ଚଳାଇବା ପାଇଁ ଆମେ ସମସ୍ତେ ଆଶା ରଖିଛୁ। ଆଉ ଏକ ପ୍ରସଙ୍ଗ ଶ୍ରୀମନ୍ଦିର ଯୋଉ ଲଢ଼େଇ ତ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ହେବ, ଓଡ଼ିଶାର ସ୍ୱାର୍ଥ ପାଇଁ ହେବ, ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରି ଆସିছে ଏବଂ ମଧ୍ୟ ସେ ଲଢ଼େଇ ଜାରି ସମୀକ୍ଷା ଠିକ ସମୟରେ ହବ, କିଛି ଅସୁବିଧା ନାହିଁ। ଠିକ ସମୟରେ ସଭାପତି ଠିକ ସମୟରେ ପଦକ୍ଷେପ ନେବେ ଏବଂ କମିଟି ଠିକ ସମୟରେ କାଟିବେ।